ଜୟ ଜଗନ୍ନାଥ। ଆପଣ ଭୁଲି ଯାଆନ୍ତୁନି ଏ ଦୁନିଆରେ ଅନେକ ଲୋକ ଅଛନ୍ତି ଯେଉଁମାନଙ୍କର କାମ ହେଲା କେବଳ କହିବା। ଆପଣ ଚାଲିଗଲେ, ଆପଣ ବସିଲେ, ଉଠିଲେ, ହସିଲେ, କାନ୍ଦିଲେ, ମନ ଦୁଃଖ କଲେ, କାହା ସହିତ କିଛି ସେୟାର କଲେ, ସମସ୍ତେ କିଛି ନା କିଛି କହିବେ, କିନ୍ତୁ ସାହାଯ୍ୟ କଲାବେଳୁ ଆପଣଙ୍କ ପାଖରେ କେହି ନଥିବେ। କେବଳ କହିବା ସମସ୍ତେ ଜାଣନ୍ତି। ଛୋଟିଆ କଥାଟିଏ ସୁନ୍ଦର ଭାବରେ ଗପଟିଏ କହୁଛି, ଆପଣଙ୍କୁ ଭଲ ଲାଗିବ। ବାପ ପୁଅ ଥରେ ହାଟକୁ ଗଲେ, ତାଙ୍କର କିଛି ପରିବାପତ୍ର କିଣିବେ, ଜିନିଷପତ୍ର ଆଣିବେ ଏବଂ ତା ସହିତ ଗୋଟେ ଗଧଟିଏ କିଣିଲେ। ଗଧଟିଏ କିଣିଲା ପରେ ଗଧ ଚାଲୁଛି, ବାପା ଚାଲୁଛି, ପୁଅ ବି ଚାଲୁଛନ୍ତି। କିଛି ବାଟ ଗଲା ପରେ ଗୋଟେ ଛକ ପଡ଼ିଲା। ସେଇ ଛକରେ ଦଳେ ଲୋକ ଠିଆ ହେଇ କହିଲେ ଦେଖ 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 ଦେଖ, ଏ ଗଧଟିଏ କିଣିକି ନେଉଛନ୍ତି ଯେ ବାପ ପୁଅ ଚାଲିକି ଯାଉଛନ୍ତି, ଗଧକୁ ବି ଚଲେଇକି ନେଉଛନ୍ତି। କି ଦୁନିଆ ହେଲା। ବାପା ଭାବିଲା, ପୁଅ ତୁ ଗଧ ଉପରେ ବସ, ମୁଁ ଚାଲୁଛି। ଗଧ ଚାଲିଲା, ପୁଅ ବାପା ଚାଲିଲେ, ପୁଅ ଗଧ ଉପରେ ବସିଲେ। ପୁଣି ଗୋଟେ ଛକ ଆସିଲା। ସେ ଛକରେ ଲୋକ କହିଲେ ଦେଖ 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 ଦେଖ, ଏ ପୁଅ କେଡ଼େ ଅଯୋଗ୍ୟ ପିଲାଟିଏ, ବାପକୁ ଚଲାଉଛି, ନିଜେ ଗଧ ଉପରେ ବସିଛି, ଆଉ ଗଧକୁ ଚଲାଉଛି। ପୁଅ କହିଲା ଦେଖ ବାପା, ଲୋକ କହିଲେଣି ତମେ ଗଧ ଉପରେ ବସ, ମୁଁ ଚାଲୁଛି। ପୁଣି କିଛି ବାଟ ଗଲା, ବାପା ଏମିତି ଗଧ ଉପରେ ବସିଥାନ୍ତି, ପୁଅ ଚାଲି ଚାଲି ଯାଉଥାଏ। ଆଉ ଗୋଟେ ଛକ ଆସିଲା, ଆଉ ଗୋଟେ ଛକ ଆସିଲା, କହିଲା ଦେଖ ଦେଖ ଦେଖ, ଏ ବାପା କେମିତି ଗୋଟେ ଅଯୋଗ୍ୟ ବାପାଟିଏ, କିଛି ଜାଣୁନି, ପୁଅକୁ ଚଲାଉଛି, ବାପ ଗଧ ଉପରେ ବସି ଆରାମ କରିକି ଯାଉଛି। ବାପା କହିଲା ପୁଅ ଏ ଦୁନିଆଟା ବଡ଼ ଖରାପରେ, ତୁ ବି ଗଧ ଉପରକୁ ଉଠିଆ। ପୁଣି ଦୁଇ ଜଣ ଯାକ ବାପ ପୁଅ ଗଧ ଉପରେ ବସିଲେ। କିଛି ବାଟ ଗଲା ପରେ ଆଉ ଗୋଟେ ଛକ ପଡ଼ିଲା। ଲୋକ କହିଲେ ଦେଖ ଦେଖ, ଏ ଗଧଟାକୁ କେଡ଼େ କଷ୍ଟ ଦେଉଛନ୍ତି, ପରିବାପତ୍ର ଜିନିଷପତ୍ର ଗଧ ଉପରେ ଲଦିଛନ୍ତି, ପୁଣି ବାପ ପୁଅ ଦୁଇ ଜଣ ଯାକ ବି ଗଧ ଉପରେ ବସୁଛନ୍ତି। କି ଦୁନିଆ ହେଲା। ସତରେ ଆପଣ ଚିନ୍ତା କରନ୍ତୁ ତ, ଏ ଦୁନିଆ ହେଉଛି ଏଇଆ। କେବଳ କହିବେ। ଆପଣ ଗୋଟିଏ କଥା ମନେ ରଖନ୍ତୁ, କାହା କଥା ଶୁଣିବେନି। ଆପଣ ଆପଣଙ୍କର ସତ୍ୟ ପଥରେ, ଧର୍ମ ପଥରେ ଆଗକୁ ବଢ଼ିବେ। ଦେଖିବେ ଆପଣଙ୍କୁ ଏ ଦୁନିଆ କିଛି କହିବନି। କାରଣ ଏ ଦୁନିଆ ଆଜି କହିବ, କାଲି ଭୁଲିଯିବ, କିନ୍ତୁ ଆପଣ କରିଥିବା କର୍ମ ସବୁଦିନ ପାଇଁ ରହିବ। ସେଥିପାଇଁ ଏ ଦୁନିଆ କଥାକୁ ବିଶ୍ୱାସ କରନ୍ତୁନି। ଆପଣ ଯଦି ସତ୍ପଥରେ ଅଛନ୍ତି, ସତ୍କର୍ମ କରୁଛନ୍ତି ନା, ତେବେ ଆଗକୁ ଚାଲନ୍ତୁ। ଦୁନିଆ ତ କହିବ, କହିବା ପାଇଁ ଆସିଛନ୍ତି ସେମାନେ, କହିବେ, କିନ୍ତୁ କରିବା କାମ ଆପଣ କରିଚାଲନ୍ତୁ। କେଉଁଠି ଥକନ୍ତୁନି, କାରଣ ଥକିଗଲେ ଆପଣ ହାରିଯିବେ। ଜୟ ଜଗନ୍ନାଥ।